ହାଏ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଓଡ଼ିଶା ସରକାର ପ୍ରତ୍ୟେକ କୃଷକ ଭାଇମାନଙ୍କୁ 5,000 ଟଙ୍କା ଲେଖାଏଁ ବର୍ଷକୁ ଦେଉଛନ୍ତି। ଫ୍ରେଣ୍ଡସ୍, ଏହି ଯୋଜନା କିଛି ପରିବର୍ତ୍ତନ ଆସିଛି। କ'ଣ ପରିବର୍ତ୍ତନ ଆସିଛି ଆଉ ଏହି ଯୋଜନାରେ ଦ୍ୱିତୀୟ କିସ୍ତି ପଇସା ଆଉ ତୃତୀୟ କିସ୍ତି ପଇସା କେବେ ମିଳିବ, ସବୁ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରିକି ଅଲ୍ ଅଫ୍ ପ୍ରେସ୍ କରିଦିଅନ୍ତୁ। କାହିଁକି ନା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼୍ କରିବି, ଆପଣ ସର୍ବଦା ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କାଳିଆ ଯୋଜନା ବଡ଼ ପରିବର୍ତ୍ତନ କରାଯାଇଛି ଯେ ଯଦି ଆପଣ କାଳିଆ ଯୋଜନା ୱେବସାଇଟ୍ www.kaliayojana.co.in ସର୍ଚ୍ଚ କରିବେ, ତାହେଲେ ଆପଣ ଏଇ ୱେବସାଇଟ୍ ଓପନ୍ ହେବ ନାହିଁ, ଯାହାକି ଏଇ ୱେବସାଇଟ୍ ବନ୍ଦ କରାଯାଇଛି। ଆପଣ ଯଦି ଫାଷ୍ଟ ୱେବସାଇଟ୍ ବା ମେନ୍ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଯଦି ଆପଣଙ୍କୁ ଏଇଭଳି ପେଜ୍ ଆସିବ ଦେଖିପାରୁଥିବେ, ଯାହାକି ଏଇ ୱେବସାଇଟ୍ ବନ୍ଦ କରାଯାଇଛି, ଏଇ ୱେବସାଇଟ୍ ଓପନ୍ ହେଉନାହିଁ। ଏଇ ୱେବସାଇଟ୍ ବଦଳରେ ନୂଆ ୱେବସାଇଟ୍ ଆସିଛି। ଏଇ ୱେବସାଇଟ୍ କ'ଣ ଆପଣ କହିଦେଉଛି, ଆପଣ ସର୍ଚ୍ଚ କରିବେ www.kaliayojana.gov.in। ଆପଣ ଦେଖିପାରୁଥିବେ ତଳେ ଆସୁଛି କାଳିଆ www.kaliayojana.gov.in। ତାପରେ କ୍ଲିକ୍ କଲା ପରେ ଆପଣ ଏଇଭଳି ପେଜ୍ ଆସିବ। ଆପଣ ଫାଷ୍ଟ ଦେଖିବେ କାଳିଆ ଯୋଜନା ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କାଳିଆ ଯୋଜନା ମେନ୍ ୱେବସାଇଟ୍ ଓପନ୍ ହୋଇଯିବ। ଆପଣ ଦେଖିପାରୁଥିବେ ଯାହାକି ଏଇଟା ବଡ଼ ପରିବର୍ତ୍ତନ କରାଯାଇଛି। କାଳିଆ ଯୋଜନା ପୁରୁଣା ୱେବସାଇଟ୍ ବନ୍ଦ କରାଯାଇ ନୂଆ ୱେବସାଇଟ୍ ଓପନ୍ କରାଯାଇଛି। ନେକ୍ସଟ ଦେଖିବା ବଡ଼ ପରିବର୍ତ୍ତନ, ଫ୍ରେଣ୍ଡସ୍, କାଳିଆ ଯୋଜନା ପୁରୁଣା ୱେବସାଇଟ୍ରେ ହେଲ୍ପଲାଇନ୍ ନମ୍ବର ବା କଷ୍ଟମର୍ କେୟାର୍ ନମ୍ବର ଥିଲା, ଯାହାକି ଆପଣ କଲ୍ କରି କାଳିଆ ଯୋଜନା ବିଷୟରେ ଡିଟେଲ୍ସ ଜାଣିପାରୁଥିଲେ, ଯାହାକି କାଳିଆ ଯୋଜନା ନୂଆ ୱେବସାଇଟ୍ରେ ସେସବୁ କିଛି ନାହିଁ ବା ନୂଆ ହେଲ୍ପଲାଇନ୍ ନମ୍ବର କିଛି ଦିଆ ହେଇନି। ଆପଣ ଦେଖିପାରୁଥିବେ କୌଣସି ହେଲ୍ପଲାଇନ୍ ନମ୍ବର ନାହିଁ। ଆପଣ ପାଖରେ ଯଦି ନମ୍ବର ଅଛି ବା ପୁରୁଣା ହେଲ୍ପଲାଇନ୍ ନମ୍ବର ଅଛି, ଆପଣ କଲ୍ କଲେ ବହୁତ ଟ୍ରାଏ କଲା ପରେ କଲ୍ ଲାଗୁଛି। କଲ୍ ଲାଗିଲା ପରେ ବି ଆପଣ ଯଦି କାଳିଆ ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେମାନେ କହୁଛନ୍ତି ଯେ ଆମର ପାଖରେ କିଛି ଏମିତି ତଥ୍ୟ ନାହିଁ କାଳିଆ ଯୋଜନା ବିଷୟରେ, ଯାହାକି ଫୋନ୍ ସେ କାଟି ଦେଉଛନ୍ତି। ଫ୍ରେଣ୍ଡସ୍, ଏଇ ଦୁଇଟା ବଡ଼ ପରିବର୍ତ୍ତନ କରାଯାଇଛି। ଏମିତି ବି ଆପଣ ଦେଖିବେ ବହୁତ ପରେ ୟୁଟ୍ୟୁବର କହୁଛନ୍ତି ଯେ କାଳିଆ ଯୋଜନା ପଇସା ଏଇ ତାରିଖରେ ଆସିବ, ଆଗାମୀ ତାରିଖରେ ଆସିବ। ସେମିତି କିଛି ପ୍ରମାଣ ତଥ୍ୟ ନାହିଁ ଯେ କାଳିଆ ଯୋଜନା ପଇସା କେଉଁ ମାସରେ ଆସିବ ବା କେଉଁ ଡେଟ୍ରେ ଆସିବ। ଏମିତି ମୁଁ ପିଲାଠାରୁ ବୁଝିଛି ଯେ ଯାହାକି କିଛି ପିଲା ପଇସା ଦ୍ୱିତୀୟ କିସ୍ତି ତୃତୀୟ କିସ୍ତି ପଇସା ଆସିଛି, ଯାହାକି ଏବେ କାଳିଆ ଯୋଜନା ନୂଆ ଲିଙ୍କ୍ ଆସିଛି ଅନଲାଇନ୍ ଗ୍ରିଭିଅସ୍ ଆପ୍ଲିକେସନ୍ ଫର୍ମ, ଯେଉଁଥିରେ କି ଯେଉଁମାନେ ନୂଆ ଫର୍ମ ପକାଇ ପାରିବେ, ନୂଆ ଯିଏ ଯୋଗ୍ୟ ସେମାନେ ନିହାତି ପକାଇ ପାରିବେ, ଆଉ ଯେଉଁମାନଙ୍କ ପ୍ରଥମ ପଇସା ଆସିଛି ଦ୍ୱିତୀୟ ପଇସା ଆସିନି ସେମାନେ ବି ଗୋଟେ କମ୍ପ୍ଲେନ୍ ଦେଇପାରିବେ। ଆପଣ ଏସବୁ କେମିତି କରିବେ ମୁଁ ନେକ୍ସଟ ଦୁଇଟା ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି, ଯାହାର ଏଣ୍ଡ ସ୍କ୍ରିନ୍ ବା ଲାଷ୍ଟ ସ୍କ୍ରିନ୍ ଆସିବ, ତା'ପରେ କ୍ଲିକ୍ କରି ଆପଣ ଦେଖିପାରିବେ। ଯଦି ଆପଣଙ୍କର ପ୍ରଥମ କିସ୍ତି ଆସି ଦ୍ୱିତୀୟ କିସ୍ତି ପଇସା ପାଇନାହାନ୍ତି, ଆପଣ ଡାଇରେକ୍ଟ ଛୋଟିଆ କ୍ଲିକ୍ ଦ୍ୱାରା ଆପଣ ଗୋଟେ କମ୍ପ୍ଲେନ୍ ପଠାଇ ପାରିବେ। ଆଉ ଯଦି ଆପଣ ପାଇବା ପାଇଁ ଯୋଗ୍ୟ, ଆପଣଙ୍କ ଲିଷ୍ଟ ନାଁ କଟିଯାଇଛି, ତାହେଲେ ଆପଣ ଡାଇରେକ୍ଟ କେମିତି ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ ସେ ଭିଡ଼ିଓ ବନେଇ ଦେଇଛି, ଯାହାକି ଭିଡ଼ିଓ ଏଣ୍ଡରେ ଆସିବ ଆପଣ ତାକୁ ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଦୁଇଟି କାଳିଆ ଯୋଜନା ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି କାଳିଆ ଯୋଜନା ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବେ, ସେୟାର୍ କରିବେ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ସାଇଟ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ପ୍ରେସ୍ କରି ଅଲ୍ ଅଫ୍ ପ୍ରେସ୍ କରିଦେବେ, କାହିଁକି ନା ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ବନେଇଥାଏ, ଯାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।